ଭଦ୍ରକ ଚାନ୍ଦପାଲି ବ୍ଲକ ଅଧୀନସ୍ଥ କରଞ୍ଚମାଳ ଓ କୈଥ କୋଲାରେ ଜମି ଜାଲିଆତି ଅଭିଯୋଗ। ଗ୍ରାମବାସୀମାନେ ଆଜି ତାଙ୍କ ଜମିକୁ ଜାଲିଆତି କରି ବିକ୍ରି କରିଦେଇଥିବା ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। 1974 ମସିହାରେ ଚାନ୍ଦପାଲି ବ୍ଲକର କୈଥ କୋଲା ଅଞ୍ଚଳରେ ଭୂମିହୀନ ହରିଜନ ଆଦିବାସୀ ଭାବରେ ଜଣକେ 2 ଏକର ଚାଷ ଜମି ମୌଜା କରଞ୍ଚମାଳରେ ଦେଇଥିଲେ। ଏହି ଜମିରେ ଲୋକମାନେ ଦୀର୍ଘ ବର୍ଷ ହେବ ଦଖଲ କରି ଆସୁଛନ୍ତି ଏବଂ ଖଜଣା ଦେଇ ଆସୁଥିଲେ ବୋଲି ସ୍ଥାନୀୟ ଲୋକେ କହନ୍ତି। ଗତ 2018 ମସିହାଠାରୁ ସେହି ଜମି ବିକ୍ରି ହୋଇଥିବା ଅଭିଯୋଗ ହୋଇଛି। ଆର୍ଆଇ ଏମାନଙ୍କୁ ପାଉତି ଦେଲା ନାହିଁ ଏବଂ କହିଲା ତୁମ ଜମି ବିକ୍ରି ହୋଇଛି। ତାପରେ ଏମାନେ ଡକୁମେଣ୍ଟ ସବୁ କାଢ଼ିକି ତହସିଲରୁ ଜାଣିଲେ ଯେ ତାଙ୍କ ଜମି ଫର୍ଜରୀ କବଳା ହୋଇଛି ଏବଂ ତହସିଲଦାର ଏବଂ ସବରେଜିଷ୍ଟର ଚାନ୍ଦବାଲି ସେତେବେଳେକାର ଜାଣିଶୁଣି ପଇସାପତ୍ର ଖାଇକି ଏସବୁ ଫର୍ଜରୀ କାମ କରିଛନ୍ତି। ଆଜି ସେ ବିଷୟରେ ଆମେ ଭଦ୍ରକ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ। ଜିଲ୍ଲାପାଳ ଆମ କଥା ସବୁ ହୃଦୟଙ୍ଗମ କଲେ ଏବଂ ସବୁ କାଗଜପତ୍ର ଆମଠାରୁ ନେଲେ ଏବଂ ଫର୍ଜରୀ କବଳାର ଜେରକ୍ସ କପି ଆମେ ତାଙ୍କୁ ଦେଇଛୁ, ପଟ୍ଟାର ଜେରକ୍ସ କପି ଦେଇଛୁ ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଲେ ନିଜେ କିମ୍ବା ଜିଲ୍ଲାସ୍ତରୀୟ ଉଚ୍ଚ ଅଫିସରଙ୍କ ଦ୍ୱାରା ଉକ୍ତ ଘଟଣାର ସମ୍ପୂର୍ଣ୍ଣ ରୂପେ ସେ ଅନୁଧ୍ୟାନ କରିବେ ଏବଂ ଆମେ ଆଶା କରୁଛୁ ଗୋଟେ କିଛି ଫଳ ଆମକୁ ମିଳିବ।